मधुकुंज गां अखड़ा सीजन टू पावर्ड बाय मोदी ज्वेल्स हीरो हेलो सर नमस्कार मैम नमस्कार नमस्कार कौन तो मना रितेश दास कौन करबो डांस हो चलो स्टार्ट बहुत बढ़िया डांस कर लो थैंक यू मैम बहुत सुंदर नाचुच तमे तर मम्मी टिके स्टेज को आछे डाको ना डाको ये मम्मी तमरो तम बड़ भूणी वाला देखा जाउ छ मो सानो भूणी उरी भाभी जी नमस्कार मम्मी नमस्कार नमस्कार ये जो नाचने जी करे आपन टिके सहायता सहयोग करन दिक ना कोन एते नाचो असे नी एमती मोदा को कहे कुटा कुटी असे कि नहीं ता कुटा कुटी करन त कुटन त କିନ୍ତୁ ବଡ଼ କଥାଟା ହେଉଛି ସେ ବହୁତ ଭଲ ନାଚୁଛି ଡ୍ୟାନ୍ସ ରିଏଲିଟି ସୋ ପାଇଁ ଆକ୍ଚୁଆଲି ତିଆରି ପୁରା ମାଆ ପୁଅ ଦୁଇ ଜଣଙ୍କ ପାଇଁ ଆମ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ ଅଛି ମୋଦି ଜୁଏଲ୍ସ ତରଫରୁ ଆସିକି ନେଇଯାଉ ଆସ ତ୍ରିଶା ଶତପଥୀ ମୋ ନାଁ କ'ଣ ଜାଣିଛ ତମର ଟିଏସ୍ ତ୍ରିଶା ଶତପଥୀ ମୋ ନାଁ ବି ଟିଏସ୍ ତତ୍ତ୍ୱ ପ୍ରକାଶ ଶତପଥୀ ଜାଣିଛ ତ ଏଡ଼େ ବଡ଼ ନା ତା ପାଟିରେ ଏଟା ପରୀକ୍ଷାରେ ପଡ଼ିବ ଲାଗି ତ କେଉଁ କ୍ଲାସ୍ରେ ପଢୁଛ ଷ୍ଟାଣ୍ଡାର୍ଡ଼ 2 ମୋ ଝିଅ ବି ଷ୍ଟାଣ୍ଡାର୍ଡ଼ 2 ତମ ଡାକ ନା କ'ଣ ଇନ୍ଦୁ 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 ମେରି ମାଥେରେ ବିନ୍ଦୁ ମେରି ଡୁବ୍ତି ନୟା ପାରଲ ଗାଦେ ଆରେ ରେ ବିନ୍ଦୁ ମୋରି ସିନ୍ଦୁରୀ ବିନ୍ଦୁ ତ ଗୀତ ଗାଇବା ଆଜି ହଉ ଗା ଚାଲ ଷ୍ଟାର୍ଟ କର ଉତ୍କଳ ଆମ ଜନମ ଭୂଇଁ ସେଇ ତ ଆମ ମା ଉତ୍କଳ ଆମ ଜନମ ଭୂଇଁ ସେଇ ତ ଆମ ମା ଯୁଗ ଯୁଗର କଳା କିରତି ଯୁଗ ଯୁଗର କଳା କିରତି ରହିବ ତାର ବଢ଼ିଆ ଗାଉଛ ତମେ ତ୍ରିଶା ତମେ ଡାକ ନା କ'ଣ କହିଲ ତି ଇନ୍ଦୁ ଇନ୍ଦୁ ବଢ଼ିଆ ଗାଇଲ ତମେ କୁନି ଝିଅ ଆଗକୁ ଆହୁରି ଭଲ ଶିଖିବ ବଢ଼ିଆ ବଢ଼ିଆ ଗାଇବ ଯୋଉଠିକି ବି ଯିବ ତମେ ଯାହା ବି ଗାଇଛ ଯେତିକି ବି ଗାଇଛ ବହୁତ ବଢ଼ିଆ ଗାଇଛ ତମେ ଗେଲା ଝିଅ ଏଇଠିକି ଆସ ତମ ପାଇଁ ଗୋଟେ ବଢ଼ିଆ ଧୂପ ପ୍ୟାକେଟ ମଧୁକୁଞ୍ଜ ତରଫରୁ ଆସ ମଧୁକୁଞ୍ଜ ଗାଁ ଅଖଡ଼ା ସିଜନ୍ 2 ପାୱର୍ଡ ବାଇ ମୋଦି ଜୁଏଲ୍ସ